କୋଦଳା ନିକଟସ୍ଥ ସାତନଳଠାରେ ଶ୍ରୀ ଶ୍ରୀ ଲଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚଯଜ୍ଞ ଆୟୋଜନ କରାଯାଇଥିଲା। ଗତ 9 ତାରିଖଠାରୁ ଏହି ଯଜ୍ଞ ଆରମ୍ଭ ହୋଇଥିବାବେଳେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଉତ୍ସବରେ ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଦୀପଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କର ଏଠାରେ ଗହଳି ଦେଖିବାକୁ ମିଳୁଛି। ଯାତ୍ରାରେ ରାମଦୋଳି ଓ ବିଭିନ୍ନ ଖେଳ ମୀନାବଜାର ପଡ଼ିଥିବାରୁ ଏଠାରେ ଦର୍ଶକଙ୍କ ଭିଡ଼ ଜମୁଛି। ରାତି 7ଟାରୁ 9:30 ପର୍ଯ୍ୟନ୍ତ ଜ୍ଞାନଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ପ୍ରତିଦିନ 7ଟାରେ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଛି। ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବା ପାଇଁ କମିଟି ତରଫରୁ ନିବେଦନ କରାଯାଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ବିନିକାଠାରେ ଜିଲ୍ଲାସ୍ତରୀୟ ତ୍ରିଦିବସୀୟ ଦିବ୍ୟାଙ୍ଗ ଶିଶୁଙ୍କ ଦକ୍ଷତା ବିକାଶ ତାଲିମ ଶିବିରକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରକଳ୍ପ ସଂଯୋଜକ ସର୍ବଶିକ୍ଷା ଅଭିଯାନ ସୁବର୍ଣ୍ଣପୁରର ଶ୍ରୀଯୁକ୍ତ ବେଣୁଧର ବେହେରାଙ୍କ ସଭାପତିତ୍ୱରେ ଧର୍ମଗଡ଼ ADGM ଅଜିତ ଓତା, ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ, CDMO ଡାକ୍ତର ବିଜୟ ଲକ୍ଷ୍ମୀ ଗୁରୁ, DSWO ବସନ୍ତ ମଞ୍ଜରୀ ପହି, DPM ଡାକ୍ତର ମୌସୁମୀ ମିଶ୍ର, ତହସିଲଦାର ଅଲେଖ ପୁଟା, BDO ବିଶ୍ୱରଞ୍ଜନ ମଲ୍ଲିକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ତାଲିମ ଶିବିରରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକର 30 ଜଣ ଦିବ୍ୟାଙ୍ଗ ଶିଶୁ ଏବଂ ତାଙ୍କର ଅଭିଭାବକମାନେ ତାଲିମ ଗ୍ରହଣ କରିଥିଲେ। ସକାଳେ ଯୋଗ ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତା, ପୂର୍ବାହ୍ନରେ ଟେରାକୋଟା କାମ, କାଗଜ କାମ, ବହି ଓ ଫଟୋ ବନ୍ଧେଇ, ଅଗରବତୀ ତିଆରି, ମୂର୍ତ୍ତି ତିଆରି, ବାଉଁଶ କାମ ଇତ୍ୟାଦି ବିଷୟରେ ଦକ୍ଷତା ବିକାଶ ତାଲିମ ଦିଆଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଦିବ୍ୟାଙ୍ଗ ଶିଶୁଙ୍କ ସହିତ ବିନିକାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେଉଁଠି ସରକାର ଆମକୁ ବହୁତ କିଛି ସୁବିଧା ଦେଇଛନ୍ତି ଓ ଲେନ୍ସ ଦେଇଛନ୍ତି ଓ ଏଠି ଯେଉଁ ପ୍ରୋଗ୍ରାମ ହେଉଛି ବହୁତ ଭଲ ଲାଗୁଛି। ଜିଲ୍ଲାସ୍ତରୀୟ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି। 6ଟା ବ୍ଲକରୁ ପିଲାମାନେ ଏଥିରେ ଭାଗ ନେବେ। ପିଲାମାନଙ୍କର ଲୁକାୟିତ କଳା ଯେନ୍ ଅଛି, ନାଚ ଗୀତ, ତାଙ୍କର ବାଉଁଶ କାମ, ମାଟି କାମ, ଯାହା ସବୁ ଲୁକାୟିତ କଳା ଅଛି ପିଲାମାନେ ସେ ପ୍ରଦର୍ଶନ କରିବେ। ଆଉ ତିନି ଦିନ ଧରିକିରି କାର୍ଯ୍ୟକ୍ରମ ଚାଲିବା। ଦିନବେଳା ମାଟି କାମ, ବାଉଁଶ କାମ, ଏସବୁ ଯାହା ସବୁ ତାଙ୍କର ଅଛି ସବୁ ଚାଲିବା। ସନ୍ଧ୍ୟାରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପିଲାମାନେ କିଛି ନୂଆ ଜିନିଷ ଶିଖିଛି କରିଯିବେ ବୋଲି ଆଶା କରୁଛୁ। କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ରମାନଙ୍କରେ କାମ କରୁଥିବା VLEମାନଙ୍କ ଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ଲାଇକେରା ବ୍ଲକରେ 52 ଜଣ ଦୋକାନୀମାନଙ୍କୁ ନଗଦ ବିହୀନ କାରବାର ବା କ୍ୟାସଲେସ୍ ଟ୍ରାନଜାକ୍ସନ୍ ଉପରେ ତାଲିମ ଦିଆଯାଇଛି। ଦୋକାନୀମାନେ ଅନ୍ଲାଇନ୍ରେ କିଭଳି ଦେଣନେଣ କରିପାରିବେ ସେ ନେଇ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କମନ୍ ସର୍ଭିସ୍ ସେଣ୍ଟରରେ କାମ କରୁଥିବା VLEମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ ମ୍ୟାନେଜର ଅସିତ କୁମାର ମହାନ୍ତି ଏବଂ ଆଡିସନାଲ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅସୀମ କୁମାର ପାଣ୍ଡେ ଓ VLEମାନଙ୍କ ମଧ୍ୟରୁ ସଞ୍ଜୀବ ପୁରୋହିତ, ସଞ୍ଜୀବ ବେହେରା, ଅଚ୍ୟୁତାନନ୍ଦ ପଟେଲ, ସଞ୍ଜିତ ସୁକୁମାର ପଟେଲ, ପୁପୁନ ପଟେଲ ଏବଂ ଗାନ୍ଧୀରାମ ବେହେରା ପ୍ରମୁଖ ସାମିଲ ଥିଲେ। ସେଥିରେ ଡିଜିଟାଲ କ୍ୟାସଲେସ୍ ବିଷୟରେ ଆମକୁ ଗୋଟେ ଆୱେର୍ନେସ୍ କ୍ୟାମ୍ପ କରାଯାଇଥିଲା। CSE ତରଫରୁ କରାଯାଇଛି। ଏଇଟା କମନ୍ ସର୍ଭିସ୍ ସେଣ୍ଟର ଗଭର୍ଣ୍ଣମେଣ୍ଟ ପର୍ଟିକୁଲାରଲି ଖାଲି CSE କେ ଦେଇଛେ। ପ୍ରତି ଦୋକାନରେ ଆମର CSE ଭିମ୍ ଇନଷ୍ଟଲ ହେବାର ଦାୟିତ୍ୱ ଆମର CSE କେ ଦେବା ଦ୍ୱାରା ଆମର କ୍ୟାସଲେସ୍ ଫେସିଲିଟି ଆମେ ବେଶୀ ତ୍ୱରାନ୍ୱିତ କରିପାରମା। ସେଥିର୍ ଲାଗି ଆମର ଟୋଟାଲ CSEର ଲେଗ୍ରା ବ୍ଲକର ସବୁ ପଞ୍ଚାୟତରୁ ସବୁ ଫେରି ଆସିଛେ। ଆଉ ସମସ୍ତଙ୍କର ଦ୍ୱାରା ଆମର ଟୋଟାଲ ଲେଗ୍ରା ବ୍ଲକ ଯେତେଟା ପଞ୍ଚାୟତ ଅଛେ ଆମେ କଭର କରିବାକୁ ଚାହୁଁଛୁ। ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକ ଜାରିଙ୍ଗି ଓ ଭଉଁରୀଗୁଡ଼ା ଗ୍ରାମଠାରେ 2 ପ୍ରାଥମିକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉଦ୍ଘାଟନ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ ସମୟରେ ଜୁନାଗଡ଼ ବ୍ଲକ ଜାରିଙ୍ଗି ଓ ଭଇଁରୀଗୁଡ଼ା ଗ୍ରାମଠାରେ 2 ପ୍ରାଥମିକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉଦ୍ଘାଟନ କରାଯାଇଛି। ମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଗୃହ ନିର୍ମାଣ ଯୋଜନାର ଅଧ୍ୟକ୍ଷ ଭୂପିନ୍ଦର ସିଂ, ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଭବାନୀପାଟଣା ବିଧାୟକ ଅନାମ ନାୟକ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାର ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବା ସହ ଗ୍ରାମାଞ୍ଚଳରେ ଜନସାଧାରଣ ଏହାଦ୍ୱାରା ବିଶେଷ ଭାବେ ଉପକୃତ ହେବେ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
କଳାହାଣ୍ଡି ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏମ୍ ରାମପୁର ଅଧୀନସ୍ଥ କାର୍ଯ୍ୟ କରୁଥିବା ଆଶାକର୍ମୀମାନଙ୍କ ସାତ ଦଫା ଦାବି ନେଇ ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ନେତୃତ୍ୱରେ ଗୁରୁବାର ଦିନ ଏମ୍ ରାମପୁର ଚାରିଛକଠାରୁ ଶତାଧିକ ଆଶାକର୍ମୀ ଏକ ବିରାଟ ପଟୁଆରରେ ବାହାରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏମ୍ ରାମପୁରଠାରେ ଏକତ୍ରିତ ହୋଇଥିଲେ। ପରେ ସ୍ୱାସ୍ଥ୍ୟ କମିଶନରଙ୍କ ଉଦ୍ଦେଶ୍ୟରେ ଏକ ସାତ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସରକାରୀ ମାନ୍ୟତା, ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ମାସିକ ବେତନ 18,000 କରାଯିବା, ତା ସହ ଏମ୍ ରାମପୁର ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନିଯୁକ୍ତି ନେଇ ବିଭିନ୍ନ ଦାବି ରଖାଯାଇଛି। ସରକାର ଏସବୁ ଦାବି ପ୍ରତି ଧ୍ୟାନ ନଦେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ବୋଲି ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ଚେତାବନୀ ଦେଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଶିବରାମ ସାହୁ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଗତ କିଛିଦିନ ହେଲା ଗ୍ରାମ ପଞ୍ଚାୟତ ଅର୍ଥ ହେରଫେର ଅଭିଯୋଗକୁ ନେଇ ଭିଜିଲାନ୍ସ ବିଭାଗ ତରଫରୁ ତଦନ୍ତ କରାଯାଇଥିଲା। ବିଭିନ୍ନ କାରଣରୁ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ କୁହାଯାଇଛି। ଏପରିକି ମୃତକଙ୍କଠାରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପରିବାର ପକ୍ଷରୁ ଗୋଲାମୁଣ୍ଡା ଥାନାରେ ଅଭିଯୋଗ ପରେ ଗୋଲାମୁଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପ କାର୍ଗିଲ ତୈଳ କାରଖାନା ଆଗରେ ଶ୍ରମିକମାନଙ୍କ ଧାରଣା। କାର୍ଗିଲ ଶ୍ରମିକଙ୍କ ତରଫରୁ ଏହି ଧାରଣା ଦିଆଯାଇଥିବା ବେଳେ 152 ଜଣ ଛଟେଇ ଶ୍ରମିକ ଧାରଣାକୁ ଓହ୍ଲାଇଛନ୍ତି। ଗତ 2 ବର୍ଷ ପୂର୍ବରୁ ବିଭିନ୍ନ କାରଣରୁ କାର୍ଗିଲ ତୈଳ କାରଖାନା ଉତ୍ପାଦନ ହ୍ରାସ ନେଇ ଦେବାଳିଆ ହୋଇଯାଇଥିଲା, ଫଳରେ କମ୍ପାନୀ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇ 2 ବର୍ଷ ହେବ ପଡ଼ି ରହିଥିଲା। କିନ୍ତୁ କମ୍ପାନୀକୁ ଆଦାନୀ ଗ୍ରୁପ୍ କ୍ରୟ କରିଥିବା ନେଇ ଗତ 1 ସପ୍ତାହ ହେବ ଏଠାରେ ଚର୍ଚ୍ଚା ଜୋର ଧରିଛି। କମ୍ପାନୀ କୁଆଡ଼େ ନୂଆ ଶ୍ରମିକମାନଙ୍କୁ ନିଯୁକ୍ତି ଦେବାକୁ ଯୋଜନା ଚଳାଇଛି, ସେଥିପାଇଁ ପୂର୍ବରୁ ଦୀର୍ଘ ବର୍ଷ ଧରି ଏହି କମ୍ପାନୀରେ କାର୍ଯ୍ୟ କରି ଛଟେଇ ହୋଇଥିବା 152 ଜଣ ଶ୍ରମିକ ପୁଣି କମ୍ପାନୀ କାର୍ଯ୍ୟକ୍ଷମ ହେବା ନେଇ ଚେଇଁ ଉଠିଛନ୍ତି। କମ୍ପାନୀର ପୁନଃ ନିଯୁକ୍ତି ନିମନ୍ତେ ଶ୍ରମିକ ସଂଘ ତରଫରୁ ସ୍ଥାନୀୟ ଶ୍ରମ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଯାଇଛି। କାରଣ ଆମେ କାର୍ଗିଲରେ 2005 କାମ କରିଆସିଥିଲୁ, 2 ବର୍ଷ ହେଲା କାର୍ଗିଲ ବନ୍ଦ ହୋଇଯାଇଛି ଏବଂ ଆମେ 152 ଜଣ ଶ୍ରମିକ ବେକାର ହୋଇ ବୁଲୁଛୁ। ଯଦି ନିଯୁକ୍ତି ନ ଦିଏ ଆମେ ଏଇଠି ଆତ୍ମାହୁତି ଦେବୁ। 152 ଜଣ ଶ୍ରମିକ ଆଜି ଆତ୍ମାହୁତି, ପରିବାର ପିଲା ଛୁଆ ସହିତ ଆମେ ଏଇଠି ବସିବୁ।